ଚୀନ ମୋବାଇଲ କମ୍ପାନୀଙ୍କ କଳା କାରନାମା। ଭାରତରେ ଫାଙ୍କୁଛନ୍ତି ହଜାର ହଜାର କୋଟିର ଟିକସ। ପ୍ରଥମେ ଧରା ପଡିଥିଲା ଭିବୋ, ଏବେ ପଦାରେ ପଡିଲା ଓପର ଟିକସ ଫାଙ୍କିବା। ହାତରେ ଧରୁଛନ୍ତି କି ଓପୋ କି ଭିବୋ ଭଳି ଚୀନ କମ୍ପାନୀର ସ୍ମାର୍ଟଫୋନ? ସଚେତ ହୋଇ ଯାଆନ୍ତୁ, ଏହି କମ୍ପାନୀଗୁଡ଼ିକ ଠକୁଛନ୍ତି ଆମ ଭାରତ ସରକାରଙ୍କୁ। ଆମ ଦେଶରେ କରୁଛନ୍ତି ମୋବାଇଲ ବେପାର, କିନ୍ତୁ ଫାଙ୍କି ଚାଲିଛନ୍ତି ହଜାର ହଜାର କୋଟି ଟଙ୍କାର ଟିକସ। ଚୀନ ସ୍ମାର୍ଟଫୋନ କମ୍ପାନୀଗୁଡ଼ିକର ବେଆଇନ କାରନାମା ଗୁମର ଧୀରେ ଧୀରେ ଖୋଲୁଛି। ଭିବୋ ପରେ ଏବେ ଓପୋର କାରସାଦି ଧରାପଡ଼ିଛି। ଓପୋ କମ୍ପାନୀ ଭାରତର ଚାରି ହଜାର ତିନିଶହ ଅଣାନବେ କୋଟି ଟଙ୍କା ସୀମା ଶୁଳ୍କ ଫାଙ୍କିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତଦନ୍ତରୁ ଏହା ଜଣାପଡ଼ିଛି। ଡିଆର୍ଆଇ ଚଢ଼ାଉ କରିଛି ଓପୋ ଇଣ୍ଡିଆର କାର୍ଯ୍ୟାଳୟ ଓ କମ୍ପାନୀର ପ୍ରମୁଖ ପଦପଦବୀରେ କାମ କରୁଥିବା ଅଧିକାରୀଙ୍କ ଠିକଣାରେ। ତଦନ୍ତରୁ ଜଣାପଡ଼ିଛି ଯେ ଟିକସ ଫାଙ୍କିବା ଲାଗି କମ୍ପାନୀ ଜାଣିଶୁଣି ଆମଦାନୀ ସମ୍ପର୍କରେ ଭୁଲ ତଥ୍ୟ ଦେଉଥିଲା। ମୋବାଇଲ ଫୋନ୍ ତିଆରି କରିବା ଲାଗି ଓପୋ ବିଭିନ୍ନ ସାମଗ୍ରୀ ଭାରତକୁ ଆମଦାନୀ କରୁଥିଲା, କିନ୍ତୁ ଆମଦାନୀ କରୁଥିବା ବସ୍ତୁମାନଙ୍କର ସଠିକ୍ ତଥ୍ୟ ଦେଇନଥିଲା। ତଦନ୍ତ ଅନୁଯାୟୀ ଓପୋ ଇଣ୍ଡିଆ ବିଭିନ୍ନ ବହୁଦେଶୀୟ କମ୍ପାନୀକୁ ରୟାଲିଟି ଓ ଲାଇସେନ୍ସ ଫି ଦେଇଛି। ସେଥିରୁ କିଛି ସଂସ୍ଥା ହେଉଛି ଚୀନର। ଚୀନର ସଂସ୍ଥାମାନଙ୍କୁ କରାଯାଉଥିବା ପେମେଣ୍ଟକୁ ଓପୋ କମ୍ପାନୀ ଆମଦାନୀ କରାଯାଉଥିବା ସାମଗ୍ରୀରେ ଦେଖାଉନଥିଲା। ଏହା ସୀମା ଶୁଳ୍କ ନିୟମ ଉଣେଇଶହ ବାଷଠିର ଧାରା ଚଉଦର ଉଲ୍ଲଂଘନ। ଓପୋ ଏହି କାରସାଦି ଦ୍ୱାରା ଏକ ହଜାର ଚାରିଶହ ଆଠ କୋଟି ଟଙ୍କା ଟିକସ ଫାଙ୍କିଥିଲା ବୋଲି ଜଣାପଡ଼ିଛି। ଏହି ଭୁଲ ଜାଣିଶୁଣି କରିଥିଲା ଓପୋ। ସୀମା ଶୁଳ୍କ ହିସାବରେ ରହିଥିବା ବିଭିନ୍ନତାକୁ ଓ ଟିକସ ଚୋରି ଜଣାପଡ଼ିବା ପରେ ଓପୋ ନିଜ ଆଡ଼ୁ ଚାରିଶହ ପଚାଶ କୋଟି ଟଙ୍କା ଜମା ଦେଇଛି, କିନ୍ତୁ କମ୍ପାନୀକୁ ଦେବାକୁ ହେବ ବହୁତ ଅଧିକ। ତଦନ୍ତ ଶେଷ ହେବା ପରେ ଓପୋକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହ ଓପୋକୁ ଚାରି ହଜାର ତିନିଶହ ଅଣାନବେ କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମକୁ ଚକଚକିଆ ଫୋନ୍ ଲୋଭରେ ପକାଇ ଚୀନର ମୋବାଇଲ କମ୍ପାନୀ ଆମ ଦେଶକୁ ଠକିବା ପାଇଁ ଚଳାଇଛନ୍ତି ଯୋଜନାବଦ୍ଧ କାରସାଦି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।